ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭଦ୍ର ପାପୀର ଆତ୍ମକଥା। ଭଦ୍ର ପାପୀର ଆତ୍ମକଥା, ଜଣେ ବ୍ୟକ୍ତି ଯେ ଯୋଗୁଁ ଧାର୍ମିକ ମନେ କରୁଛି କିନ୍ତୁ ବାସ୍ତବରେ ସେ ଧାର୍ମିକ ନୁହଁ, କେବଳ ଉପର ଠାଉରିଆ ଜୀବନ କାଟୁଛି, ତାର ଗୋଟେ ଆତ୍ମକଥା ଆମମାନେ ଲୁକ ତାର 18 ଅଧ୍ୟାୟରେ ଆମେ ଦେଖୁ। ଲୁକ 18 ତାର 9-14 ମୁଁ ପଢୁଛି ଆପଣଙ୍କ ପାଇଁ। ଲେଖାଯାଉଛି, ଆପଣ ଆପଣଙ୍କୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏ ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଓ ଅନ୍ୟ ଜଣେ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ 2 ଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର 10% ଦେଇଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏଇ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଏଇଠି ଆମେ ଦେଖୁଛୁ ଜଣେ ବ୍ୟକ୍ତି ଯେ ନିଜେ ନିଜକୁ ଭାବୁଛି ମୁଁ ଧାର୍ମିକ ବୋଲି। କ'ଣ ଲେଖାଯାଉଛି, ଆପଣ ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେଇ ଦୃଷ୍ଟାନ୍ତ ଦେଲି। କ'ଣ ସେମାନେ ଆତ୍ମନିର୍ଭରଶୀଳ, ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରନ୍ତି ଆଉ ନିଜକୁ ଧାର୍ମିକ ମନେ କରନ୍ତି। ଏମାନେ କ'ଣ କରନ୍ତି, ପ୍ରାର୍ଥନା କରନ୍ତି ସତ କଥା, ଏମାନଙ୍କ ଆତ୍ମକଥା କ'ଣ, ଏମାନେ ଆତ୍ମନିର୍ଭରଶୀଳ, ଏମାନେ ପ୍ରାର୍ଥନା କରନ୍ତି, ଆଉ କାହା ନିକଟରେ ପ୍ରାର୍ଥନା କରନ୍ତି, ଆପଣା ନିକଟରେ ପ୍ରାର୍ଥନା କରନ୍ତି। ସେ କହୁଛି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି, ଏ ଧନ୍ୟବାଦ ବି ଦିଏ, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ। ସେ ନିଜକୁ କ'ଣ ବୋଲି କହୁଛି, ମୁଁ ଅତ୍ୟାଚାରୀ ନୁହେଁ, ଭଦ୍ର ପାପୀ। ସେ ଅନ୍ୟମାନଙ୍କୁ ଅତ୍ୟାଚାରୀ ବୋଲି କହୁଛି କିନ୍ତୁ ସେ ଅତ୍ୟାଚାରୀ ନୁହେଁ, ମୁଁ ଅଧାର୍ମିକ ବି ନୁହେଁ। ନିଜକୁ ଧାର୍ମିକ ମନେ କରୁଛନ୍ତି ଆଉ ଅନ୍ୟମାନଙ୍କୁ ଅଧାର୍ମିକ ବୋଲି ଭାବୁଛନ୍ତି। ବ୍ୟଭିଚାରୀ, ଅନ୍ୟମାନେ ବ୍ୟଭିଚାରୀ କିନ୍ତୁ ମୁଁ ବ୍ୟଭିଚାରୀ ବି ନୁହେଁ, ଆଉ ଏ କରଗ୍ରାହୀ ପରି ସୁଦ୍ଧା ମଧ୍ୟ ମୁଁ ନୁହେଁ। ତାଙ୍କର ଆତ୍ମଗାଥା ସେ ନିଜେ ବଖାଣି ହେଉଛନ୍ତି, ସେ କହୁଛନ୍ତି, ସେ କ'ଣ କହୁଛନ୍ତି, ମୁଁ ସପ୍ତାହରେ 2 ଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର 10% ଦେଇଥାଏ। କେତେ ବଡ଼ ବିଷୟ ଦେଖନ୍ତୁ, ଏ ସବୁ ସେ କରୁଛି ଆଉ ସେ ଭାବୁଛି କ'ଣ, ମୁଁ ଜଣେ ଭଦ୍ର ଲୋକ, ମୁଁ ଜଣେ ଧାର୍ମିକ ଲୋକ, ମୁଁ ଜଣେ ଈଶ୍ୱର ପରାୟଣ ଲୋକ, ଏଇ କଥା ସେ କହୁଛି। କିନ୍ତୁ ଏଠି ଆମେ ଦେଖିପାରୁଛୁ ଏ ବ୍ୟକ୍ତି ଜଣକ ଧାର୍ମିକ ନୁହେଁ, ଜଣେ ଭଦ୍ର ପାପୀ ଅଟେ। ଏ ଅନ୍ୟକୁ କ'ଣ କରୁଛନ୍ତି, ହେୟ ଜ୍ଞାନ କରୁଛନ୍ତି, ଅନ୍ୟକୁ ଅବଜ୍ଞା କରୁଛନ୍ତି, ଅନ୍ୟକୁ ତୁଚ୍ଛ କରୁଛନ୍ତି। କିନ୍ତୁ ଆଉ ଜଣେ ବିଷୟ ଦେଖୁଛୁ, କରଗ୍ରାହୀ ଯେ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ଏଟା ସ୍ୱର୍ଗରେ ଜଣେ ପବିତ୍ର ପ୍ରଭୁ ଅଛନ୍ତି, ଜଣେ ଧାର୍ମିକ ପ୍ରଭୁ ଅଛନ୍ତି, ସେ ସବୁ ଜାଣନ୍ତି, ମୋର ଅବସ୍ଥା ସେ ଜାଣନ୍ତି, ମୁଁ କ'ଣ ସେ ଜାଣନ୍ତି,
ତେଣୁ ସେ ଉପରକୁ ଅନେକ ଆଖିକୁ ଆଖି ମିଶାଇ କଥା ବି ହେଇପାରୁ ନାହିଁ, ସେ ଉପରକୁ ଉର୍ଦ୍ଧ୍ୱ ଦୃଷ୍ଟି ବି କରିବାକୁ ସାହସ ନାହିଁ, ସେ ଛାତିରେ ମାରି ହେଉଛି। ଏଇ ଭଦ୍ର ପାପୀ ଛାତିରେ ମାରି ହେଉନାହିଁ, ଏ ଛାତିରେ ମାରି ହେଉଛି। ଆଉ ସେ କ'ଣ କହୁଛି, ହେ ଈଶ୍ୱର ମୁଁ ପାପୀ, ମୋତେ ଦୟା କର। ସେ କହୁନାହିଁ ମୁଁ ପାପୀ ବୋଲି, ସେ କହୁଛି ମୁଁ ଧାର୍ମିକ, ମୁଁ ଅତ୍ୟାଚାରୀ ନୁହେଁ, ମୁଁ ବ୍ୟଭିଚାରୀ ନୁହେଁ, ୟା ଭଳିଆ ନୁହେଁ, ମୁଁ ଦଶମାଂଶ ଦିଏ, ମୁଁ କ'ଣ କରେ, ଉପବାସ କରେ, ଏସବୁ କଥା ସେ କହୁଛି। ତ ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେବେଳେ ମଣ୍ଡଳୀକୁ ଆସନ୍ତି, ଉପାସନାକୁ ଆସନ୍ତି, ପ୍ରାର୍ଥନା କରିବାକୁ ଯାଆନ୍ତି, ଆପଣ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ପ୍ରାର୍ଥନା କରନ୍ତି କି? ଯଦି କରନ୍ତି, ଇଏ ବି ପାପୀ ସେ ବି ପାପୀ, କିନ୍ତୁ ଇଏ ଭଦ୍ର ପାପୀଟା, ଇଏ ନିଜକୁ ଧାର୍ମିକ ଗଣିତ କରୁଛନ୍ତି, କିନ୍ତୁ ପ୍ରଭୁ ତାକୁ ଧାର୍ମିକ ବୋଲି କହୁଛନ୍ତି। ଏ ନିଜକୁ ପବିତ୍ର ବୋଲି କହୁଛନ୍ତି, ପ୍ରଭୁ ତାକୁ ପବିତ୍ର ବୋଲି ଗଣନା କରୁଛନ୍ତି। ଏଠି କ'ଣ ଲେଖାଯାଉଛି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ଉନ୍ନତ କରାଯିବ, କିନ୍ତୁ ଯିଏ ଆପଣାକୁ ନତ କରେ ତାକୁ ଉନ୍ନତ କରାଯିବ। ଏଇଟା ପ୍ରଭୁଙ୍କର ପଲିସି। ତ ଏଇଠି ଆମେ ଜଣେ ଭଦ୍ର ପାପୀର ଆତ୍ମକଥା ଦେଖୁଛୁ। ବେଳେବେଳେ ଆମେ ମଧ୍ୟ ଯେତେବେଳେ ପ୍ରଭୁଙ୍କ ଗୃହକୁ ଯାଉ, ଆମେ କିଭଳି ଭାବରେ ଯାଉ, ଅନ୍ୟମାନଙ୍କୁ ଆକ୍ଷେପ କରିବା ପାଇଁ, ଅନ୍ୟମାନଙ୍କୁ ସମାଲୋଚନା କରିବା ପାଇଁ, ଅନ୍ୟମାନଙ୍କୁ ତର୍ଜମା କରିବା ପାଇଁ, ଅନ୍ୟମାନଙ୍କୁ ଉପେକ୍ଷା କରିବା ପାଇଁ, ପ୍ରାର୍ଥନା କରିବା ସମୟରେ ଆପଣଙ୍କର ମନୋଭାବ କେମିତି ଥାଏ? ଏଠି ଆମେ ଦେଖୁଛୁ ଜଣେ ଭଦ୍ର ପାପୀ, ସେ ସବୁ କରୁଛି ଭଲ କଥା, କିନ୍ତୁ ଅନ୍ୟକୁ ହେୟ ଜ୍ଞାନ କରୁଛି। ଆମେ ସମସ୍ତେ ପାପୀ, କେବଳ ପ୍ରଭୁଙ୍କର ଦୟାରେ ହିଁ ଆମେ ରକ୍ଷା ପ୍ରାପ୍ତ ହୋଇଛୁ। ତେଣୁ ଆମେ ଅନ୍ୟକୁ ଉପେକ୍ଷା, ଅନ୍ୟକୁ ତିରସ୍କାର କରିବା ଉଚିତ ନୁହେଁ। ଏଠି ଆମେ ଦେଖୁ ସେ ନିଜକୁ ଏତେ ବଡ଼ ଦେଖେଇ ହେଉଛନ୍ତି, କିନ୍ତୁ ଏଇଠି ଆମେ ଦେଖୁ ଆଉ ଜଣେ ବ୍ୟକ୍ତି, ସେ କରଗ୍ରାହୀ ଜଣକ, ସେ ଉର୍ଦ୍ଧ୍ୱ ଦୃଷ୍ଟି ସୁଦ୍ଧା କରିପାରୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ବିଷୟରେ କ'ଣ, ଆପଣ ନିଜ ବିଷୟରେ କ'ଣ ମନେ କରନ୍ତି? ଆଜି ଏଇ ବାକ୍ୟ ଶୁଣିବା ସମୟରେ ଟିକେ ତର୍ଜମା କରିକି ଦେଖନ୍ତୁ। ଅନେକ ଥର ଆମର ପରିବାର ମଧ୍ୟରେ, ଆମର ବନ୍ଧୁବର୍ଗ ମଧ୍ୟରେ, ମଣ୍ଡଳୀ ସମାଜ ମଧ୍ୟରେ ନିଜକୁ ଶ୍ରେଷ୍ଠ ମନେ କରୁ ଏବଂ ଅନ୍ୟମାନଙ୍କୁ ଉପେକ୍ଷା କରିଥାଉ। ଆସୁ ଟିକେ ଚିନ୍ତା କରୁ, ବିବେଚନା କରୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ବାକ୍ୟ ଜରିଆରେ ଆମ ସହିତ କଥା ହେଇଛନ୍ତି। ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ପ୍ରଭୁ ଆମେ ଆଗକୁ ଆପଣା ଜୀବନ ବିଷୟରେ ସଚେତନ ହେଇପାରିବୁ, ଏ ପ୍ରକାର ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।